ଜଣେ ମଣିଷକୁ ଧାରୁଆ ମାରଣାସ୍ତ୍ରରେ ଛଅ ଜଣ ଆକ୍ରମଣ କଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥାନାକୁ ଆସିଛନ୍ତି ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅଧୀନରେ ଥିବା ଲଙ୍ଗଳେଶ୍ୱର ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଖଲିକୋଟ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମର ଅରକ୍ଷିତ ମଲ୍ଲିକଙ୍କ ପୁଅ ହେଉଛନ୍ତି ରସାୟନ ମଲ୍ଲିକ। ତାଙ୍କ ଭଣଜା ଅଜିତ ଅଧିକାରୀଙ୍କ ସହ କାମ ସାରି ନିଜ ଗ୍ରାମକୁ ଫେରୁଥିବା ବେଳେ ଲଙ୍ଗଳେଶ୍ୱର ହନୁମାନ ମନ୍ଦିର ନିକଟରେ ରସାୟନକୁ ସେହି ଗ୍ରାମର ଫକୀର ବେହେରା ଓ ତାଙ୍କ ପୁଅ ସମୁଦାୟ ଛଅ ଜଣ ମିଶି ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ହାତ ଓ ମୁଣ୍ଡକୁ ଅତର୍କିତ ଭାବେ ଗୋଡ଼ାଇ ହାଣିଥିଲେ ଦୁର୍ବୃତ୍ତ, ଫଳରେ ରସାୟନ ପ୍ରାଣ ବିକଳରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କ ଭଣଜାଙ୍କ ସହିତ ଭେଜିପୁଟ ଫାଣ୍ଡିରେ ପହଞ୍ଚିଥିଲେ ଆଉ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରସାୟନକୁ ଭର୍ତ୍ତି କରାଯାଇଥିଲା। ସେଠାରେ ଅତ୍ୟଧିକ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଦେଇଛି। ତେବେ ଆମେ କହି ରଖିବାକୁ ଚାହିଁବୁ କି ଗତ ଚାରି ମାସ ତଳେ ଫକୀର ବେହେରାଙ୍କ ପୁଅ ଗୁଡ଼ୁଙ୍କୁ ରସାୟନ ଆକ୍ରମଣ କରିବା ଅଭିଯୋଗରେ ଜେଲ୍ ଯାଇଥିଲେ। ଏବେ ଜେଲ୍ରୁ ଫେରିବା ପରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରସାୟନକୁ ଆକ୍ରମଣ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଗଞ୍ଜାମ ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।